ମିନି ଗଞ୍ଜାମ ସୁରଟରେ ଓଡ଼ିଆଙ୍କୁ ବଡ଼ ଧୋକା। 19 ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ରଖିଲେ ନାହିଁ ମୁଖ୍ୟମନ୍ତ୍ରୀ। ନା ହେଲା ଓଡ଼ିଆ କଲେଜ, ନା ହେଲା ଓଡ଼ିଆ ଭବନ, ନା ଓଡ଼ିଆ ବହି ଯୋଗାଇଲେ, ନା ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟବସ୍ଥା କଲେ। ରିଗାର୍ଡିଂ ଓଡ଼ିଆ ଷ୍ଟୁଡେଣ୍ଟସ୍ ଆପିୟରିଂ ଇନ୍ ଓଡ଼ିଶା ମେଟ୍ରିକୁଲେସନ୍ ଏକ୍ଜାମ୍ ଫ୍ରମ୍ ହିୟର୍, ଏ ବିଷୟରେ ଆମେ ବିଚାର କରି ପଦକ୍ଷେପ ନେବୁ। ସୁରଟରୁ ବ୍ରହ୍ମପୁରକୁ ସିଧା ଟ୍ରେନ୍ ଓ ଭୁବନେଶ୍ୱରକୁ ବିମାନ ସେବା ପାଇଁ କଲେନି ଉଦ୍ୟମ। ଏବେ 24 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ କଥା ମନେ ପକାଇଦେଲେ ସୁରଟର ଓଡ଼ିଆ। ଓଡ଼ିଆ ଲୋକ କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଇନାହାନ୍ତି କି ଫଳପ୍ରଦ ହେଇନାହିଁ। ଆମେ ଯଦି କହିଥିଲେ ଭୂଆଁ ବୁଲେଇକି ଯାଇଥିଲେ, ଓଡ଼ିଶା ଭବନ ବନେଇବୁ, ଓଡ଼ିଶାର ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ ବନେଇବୁ, ସେ ଯେଉଁ ପ୍ରତିଶ୍ରୁତି ଦେଇକି ଗଲେ, ପ୍ରାୟ 5-7 ପ୍ରତିଶ୍ରୁତି ଦେଇକି ଗଲେ, କିଛି କାର୍ଯ୍ୟକାରୀ ହେଲା ନାହିଁ। ସୁରଟର ଓଡ଼ିଆଙ୍କୁ ଦେଇଥିବା କଥା କେବେ ପୂରଣ କରିବେ ନବୀନ? 24 ପୂର୍ବରୁ ସୁରଟ ଯାଇ ପୁଣି ଦେବେ କି ପ୍ରତିଶ୍ରୁତି? 17 December 2018 ସୁରଟ ପ୍ରବାସୀ ଓଡ଼ିଆଙ୍କ ପାଇଁ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଥିଲେ ନବୀନ। କାରଣ ମୁଣ୍ଡ ଉପରେ ଥିଲା 19 ନିର୍ବାଚନ। ଗୁଜୁରାଟର ମିନି ଗଞ୍ଜାମରେ ରହୁଛନ୍ତି 7 ଲକ୍ଷରୁ ଅଧିକ ଓଡ଼ିଆ, 90% କେବଳ ଗଞ୍ଜାମ ଜିଲ୍ଲାର। ନିର୍ବାଚନ ବେଳେ ଗଞ୍ଜାମ ରାଜନୀତିରେ ପ୍ରମୁଖ ଭୂମିକା ନେଇଥାନ୍ତି ସୁରଟର ଏହି ପ୍ରବାସୀ। ସେଇଥିପାଇଁ ନିର୍ବାଚନ ପୂର୍ବରୁ ସୁରଟ ଯାଇ ପ୍ରବାସୀ ଓଡ଼ିଆଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ। ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଉପରେ। ସୁରଟରେ ଓଡ଼ିଆ ପ୍ଲସ୍ ଟୁ କଲେଜ ଖୋଲିବା, ସୁରଟର ଓଡ଼ିଆ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟବସ୍ଥା କରିବା, 10 କୋଟି ବ୍ୟୟରେ ଓଡ଼ିଆ ଭବନ ନିର୍ମାଣ, ଘରୋଇ ବିଦ୍ୟାଳୟଗୁଡ଼ିକୁ ମାଗଣାରେ ଓଡ଼ିଆ ବହି ଯୋଗାଇବା, ସୁରଟରୁ ବ୍ରହ୍ମପୁରକୁ ସିଧା ଟ୍ରେନ୍ ଓ ଭୁବନେଶ୍ୱରକୁ ବିମାନ ସେବା ପାଇଁ ଉଦ୍ୟମ କରିବା। ସୁରଟରେ ପ୍ଲସ୍ ଟୁ କଲେଜ ଖୁବ୍ ଶୀଘ୍ର ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଇ ଆନାଉନ୍ସ ଆନ୍ ଆମାଉଣ୍ଟ ଅଫ୍ ₹10 crore ଫର୍ ଓଡ଼ିଆ କଲ୍ଚରାଲ ସେଣ୍ଟର ଇନ୍ ସୁରଟ। ବ୍ରହ୍ମପୁରର ସୁରଟକୁ ଟ୍ରେନ୍ ଏବଂ ଭୁବନେଶ୍ୱର ସୁରଟ ଡାଇରେକ୍ଟ ଫ୍ଲାଇଟ୍ ପାଇଁ ମୁଁ କେନ୍ଦ୍ର ସରକାରକୁ ଅନୁରୋଧ କରିଛି। ତେବେ 5 ବର୍ଷ ପରେ ନବୀନ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଅସନ୍ତୋଷ ଝାଡ଼ିଛନ୍ତି ପ୍ରବାସୀ ଓଡ଼ିଆ। ଶୁଣନ୍ତୁ ସୁରଟର ଓଡ଼ିଆ ନବୀନଙ୍କ ପ୍ରତିଶ୍ରୁତି ନେଇ କ'ଣ କହୁଛନ୍ତି। ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯିଏକି ଗଞ୍ଜାମର 90% ଲୋକ, ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ସୁରଟରେ ରହୁଛନ୍ତି, କିନ୍ତୁ ଓଡ଼ିଆ ଲୋକ କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଇନାହାନ୍ତି କି ଫଳପ୍ରଦ ହେଇନାହିଁ। ଆମେ ଯଦି କହିଥିଲେ ଭୂଆଁ ବୁଲେଇକି ଯାଇଥିଲେ, ଓଡ଼ିଶା ଭବନ ବନେଇବୁ, ଓଡ଼ିଶାର ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ ବନେଇବୁ, ଆମେ ଗୁଜୁରାଟ ସରକାର ସହିତ କଥା ହେଇକିରି ଓଡ଼ିଶା ଭବନ ବନେଇବୁ, ଅନ୍ୟାନ୍ୟ ବହୁତ କିଛି ଆସି କହିକି ଗଲେ ସେ, କିନ୍ତୁ ତା'ର ନା କୌଣସି ଅତା ଅଛି ନା ପତା ଅଛି। ଆମେ ବହୁତ ଗର୍ବିତ ଥିଲୁ ସେ ସମୟରେ କି ଆମକୁ ଆସିଛନ୍ତି, ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରାଇ ଆମକୁ କିଛି ସୁବିଧା ସୁଯୋଗ ଦେବେ, କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଗଲେ, ପ୍ରାୟ 5-7 ପ୍ରତିଶ୍ରୁତି ଦେଇକି ଗଲେ, କିଛି କାର୍ଯ୍ୟକାରୀ ହେଲା ନାହିଁ। ସେ ସମୟରେ ସେ ଗୋଟେ ଡିକ୍ଲେୟର କରିଥିଲେ ଯେ ସୁରଟରେ ଯେଉଁ ପ୍ରବାସୀ ଓଡ଼ିଆ ଶିଶୁମାନେ ଅଛନ୍ତି, ପ୍ରାଥମିକ ସ୍ତରରେ ସବୁ ବହିପତ୍ର ମୁକ୍ତରେ ଦେବେନି। କିନ୍ତୁ ବଡ଼ ଦୁଃଖର କଥା, 2018 ମସିହାରୁ 2024 6 ବର୍ଷ ହୋଇଗଲାଣି, ଆମେ ବହି ଠିକ୍ ରୂପେ ସରକାରୀ ସ୍ତରରେ କୌଣସି ପାଇନୁ। 25 ବର୍ଷ ହେଲା ଗଞ୍ଜାମରୁ ପ୍ରତିନିଧିତ୍ୱ କରୁଛନ୍ତି ନବୀନ, ହେଲେ ବିଡ଼ମ୍ବନା, ଗଞ୍ଜାମରୁ ହିଁ ଅଧିକ ଶ୍ରମିକ ଯାଉଛନ୍ତି ଦାଦନ। ସୁରଟର ସୂତାକଳରେ କାମ କରୁଛନ୍ତି ଗଞ୍ଜାମର କୁଶଳୀ କାରିଗର। ସୁରଟର ଅର୍ଥନୀତିକୁ ସମୃଦ୍ଧ କରିବାରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଛି। ଗଞ୍ଜାମରେ ସୂତାକଳ ଥିଲେ ଏହି କୁଶଳୀ କାରିଗର ଆମ ରାଜ୍ୟର ଅର୍ଥନୀତିକୁ ସମୃଦ୍ଧ କରିଥାନ୍ତେ, ଏକଥା ଗଞ୍ଜାମର ନେତା ବି ଜାଣିଛନ୍ତି। ସୁରଟକୁ ଭୋଟ୍ ମାଗିବା ପାଇଁ ଗଲାବେଳେ ଏକଥାକୁ ସ୍ୱୀକାର ବି କରୁଛନ୍ତି ଗଞ୍ଜାମର ବିଜେଡ଼ି ନେତା। ହେଲେ 25 ବର୍ଷ ଭିତରେ ଗଞ୍ଜାମରେ ନା ସୂତାକଳ କଲେ, ନା ଆମ କୁଶଳୀ କାରିଗରକୁ କାମ ଦେଲେ। ଆପଣମାନେ ଏଠି ଆସି ଆପଣମାନଙ୍କର କଠିନ ପରିଶ୍ରମ ବଳରେ ଗୁଜରାଟର ଅର୍ଥନୈତିକ ସାମାଜିକ ଉନ୍ନତି କରିଛନ୍ତି। ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହେଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରନ୍ତୁ। ସୁରଟର ପ୍ରବାସୀ ଓଡ଼ିଆଙ୍କ ସହ ଧୋକାକୁ ସହଜରେ ହଜମ କରିପାରୁନାହାନ୍ତି ସେଠାକାର ଓଡ଼ିଆ। ଆଗକୁ ନିର୍ବାଚନ, ମୁଖ୍ୟମନ୍ତ୍ରୀଙ୍କ ପ୍ରତାରଣାର ଜବାବ ଦେବାକୁ ତୟାର ପ୍ରବାସୀ ଓଡ଼ିଆ। ସୁରଟରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।